ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, କେବଳ ଓଡ଼ିଶାରେ ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ପ୍ରେସ୍ କନଫରେନ୍ସ କରିକି ବିଭ୍ରାନ୍ତିକର ତଥ୍ୟ ସାମ୍ନାରେ ରଖୁଛି। ଏହା ସତ୍ୟ କି 2011 ମସିହା ଠାରୁ 2020 ମସିହା ଭିତରେ ଓଡ଼ିଶାର ରେଲୱେ ବଜେଟ୍ ନିଶ୍ଚିନ୍ତ ଭାବରେ ବଢ଼ିଛି, ଏବଂ ଯାହାକୁ ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ, ପାଖାପାଖି 27,000 କୋଟି ଟଙ୍କା ପାଖାପାଖି ବିଭିନ୍ନ ସରକାର, ସେ ଉପା ସରକାର ସମୟ ହେଉ କିମ୍ବା NDA ସରକାର ମୋଦିଙ୍କ ସରକାର ହେଉ, ଓଡ଼ିଶାକୁ ଅନୁଦାନ ବଢ଼େଇ ଚାଲିଛନ୍ତି। 10 ବର୍ଷ ଭିତରେ ମୁଁ ଯାହା ହିସାବ କରୁଥିଲି, ପାଖାପାଖି 27,000 କୋଟି ଟଙ୍କା ଆମେ ଅନୁଦାନ ବଜେଟ୍ରେ ଲେଖା ପାଇଛୁ, ବଜେଟ୍ରେ ଲେଖା ପାଇଛୁ। କିନ୍ତୁ 27,000 କୋଟି ଟଙ୍କା ଭିତରେ ଆମେ ଯାହା ଦେଖୁଛୁ, 10 ବର୍ଷ ଭିତରେ ଓଡ଼ିଶାର କୌଣସି ଗୋଟେ ବି ରେଳବାଇ ପ୍ରକଳ୍ପ ତ କମ୍ପ୍ଲିଟ୍ ହେଲା ନାହିଁ। ଉଦାହରଣ ନେଇଯିବା ଆପଣଙ୍କ ପାରାଦ୍ୱୀପ ହରଦାସପୁରର, ସେଠି ତ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ନାହିଁ। ତ ଇଏ ପଇସା ଖର୍ଚ୍ଚ ରେଲୱେ ଡିପାର୍ଟମେଣ୍ଟ କରୁଛି କେଉଁଠି? 27,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ଆମର ଏପର୍ଯ୍ୟନ୍ତ ଆମେ ହିସାବ ପାଉନୁ କି କ'ଣ ସେ କରୁଛନ୍ତି, କେତେ ଲାଇନ୍ ଦୋହରୀକରଣ କରିଛନ୍ତି, କେତେ ବିଦ୍ୟୁତକରଣ କରିଛନ୍ତି, ଆପଣଙ୍କର ତାଙ୍କର ଦରମା ବାବଦକୁ କେତେ ପଇସା ଯାଉଛି, ଏବଂ ବାସ୍ତବରେ କେତେ ଭିତ୍ତିଭୂମି ପ୍ରତିଷ୍ଠା କରିବା, ରେଲୱେ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଖର୍ଚ୍ଚ କରୁଛନ୍ତି। ତ ସେଟା ଉପରେ ଯେତେବେଳେ ବି ତାଙ୍କୁ ପଚରା ହେଉଛି କମିଟିରେ, ଏକ ତ ତାଙ୍କର ରେଲୱେ କର୍ତ୍ତୃପକ୍ଷ ବିଧାନସଭା କମିଟିକୁ ଆସନ୍ତି ନାହିଁ, ବା ଏ ବିଷୟରେ କୌଣସି ଖସଡ଼ା ରାଜ୍ୟ ସରକାରକୁ ଦିଅନ୍ତି ନାହିଁ। ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନି ବୋଲି, ପ୍ରୋଜେକ୍ଟ କମ୍ପ୍ଲିଟ୍ ହୋଇପାରୁନି ବୋଲି ଯେଉଁ କଥା କୁହାହେଉଛି, ଏଇଟା ଗୋଟେ ଚିରାଚରିତ୍ର ବାହାସ୍ଫଟ। ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ କି ଯେତେବେଳେ NDA ସରକାର ଆସିଲେ, ସେ ଗୋଟେ ଅଭିନବ ଉପାୟ ଆରମ୍ଭ କଲେ, ଯାହାଦ୍ୱାରା କି ରାଜ୍ୟ ସରକାରମାନଙ୍କୁ ଭାଗିଦାରୀ ହେବା ପାଇଁ କହିଲେ, ଏବଂ ରାଜ୍ୟ ସରକାରମାନେ ମଧ୍ୟ ଅନେକ ଜାଗାରେ ଭାଗିଦାରୀ, ଯାହାଦ୍ୱାରା ଓଡ଼ିଶା ମଧ୍ୟ ଭାଗିଦାରୀ ହେଲା। ଆମେ କ୍ରମାଗତ ଭାବରେ ଗତ 4 ବର୍ଷ ଆମେ ଏଇ SPV ପ୍ରୋଜେକ୍ଟ ମାନଙ୍କରେ ପଇସା ଦେଇଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ହୋଇନାହିଁ। କେନ୍ଦ୍ର ସରକାର ମଞ୍ଜୁରୀ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ କରିଦେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମଞ୍ଜୁରୀ ଦେଉନାହାନ୍ତି। ଆପଣ ଧରନ୍ତୁ ଜୟପୁର ମାଲକାନଗିରି, ଆପଣଙ୍କର ଜୟପୁର ନବରଙ୍ଗପୁର ହୋଇକି ଆପଣଙ୍କର ଲାଗିବ ଭବାନୀପାଟଣାକୁ, ଇଏ ଯେଉଁ କଥା ନର୍ଲାରେ ଆପଣଙ୍କର ଯେଉଁ ୱାଗନ୍ ଫ୍ୟାକ୍ଟ୍ରି ହେଉ, ବା ଆପଣ ଲୋକରେ ସେଟ୍ ତିଆରି କଥା ହେଉ, ବା ଆପଣଙ୍କର ବିଭିନ୍ନ ଯେଉଁ ରେଲୱେ ପ୍ରକଳ୍ପ ସବୁ ଅଛି, ଏଗୁଡ଼ାକ ସବୁ ଇନ୍ ପ୍ରିନ୍ସିପାଲ୍ ଯଦି ଆପଣ ଦେଖିବେ ରେଲୱେ ବଜେଟ୍ର ଭିତରକୁ ଯାଇକି ପଶିକି ଦେଖିବେ, ଏମାନେ ଟୋକନ୍ ରଖୁଛନ୍ତି ସତ ଲୋକଙ୍କ ପ୍ରହଳିକା ଦେଖାଇବା ପାଇଁ, କିନ୍ତୁ ବାସ୍ତବରେ ପ୍ରୋଜେକ୍ଟ ଉପରେ କୌଣସି ପଇସା ଖର୍ଚ୍ଚ ହୋଇପାରୁ ନାହିଁ। ତେଣୁକରି କଥା କହିବା କି ଆମେ କେବଳ ଅନୁଦାନ ଦେଇ ଦେଉଛୁ ଅଧିକା, ଏବଂ ତା ଦ୍ୱାରା ଆମେ ଖୁସି, ରାଜ୍ୟ ସରକାର ଚିଠି ଲେଖୁନାହାନ୍ତି, କିନ୍ତୁ ବାସ୍ତବ ଭିତରୁ ପଶନ୍ତୁ, ଖୋଲା ଡିବେଟ୍କୁ ଆସନ୍ତୁ, ରେଳ ମନ୍ତ୍ରାଳୟ ତା'ର ସବୁ କାଗଜପତ୍ର ରଖୁ, 10 ବର୍ଷରେ 27,000 ଟଙ୍କାର ଉର୍ଦ୍ଧ୍ୱ ସେ ପାଇଛନ୍ତି ପଇସା, ତା'ର ହିସାବ ଦେଖାନ୍ତୁ କେଉଁଠି କ'ଣ କାମ କରୁଛନ୍ତି। 27,000 କୋଟି ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ, 10 ବର୍ଷ ହୋଇଗଲା, UPA ସରକାର ପ୍ରଥମ 3 ବର୍ଷ ଥିଲେ, ତାପରେ 7 ବର୍ଷ ହେଲା ଆପଣ ଅଛନ୍ତି, ତ ୟା ଭିତରେ ଆପଣ ଅନୁଦାନ ଅଧିକା ଦିଅନ୍ତୁ ବା ସିଏ ଅଧିକା ଦିଅନ୍ତୁ, ସିଏ ଡିବେଟ୍କୁ ନ ଯାଇକି ଯେଉଁ 27,000 କୋଟି ଟଙ୍କା ସାଙ୍କ୍ସନ୍ ହୋଇଛି, ପ୍ରକୃତରେ ଓଡ଼ିଶାରେ କେତେ ରେଲୱେ ଭିତ୍ତିଭୂମି ଆଗେଇଛି? ଆପଣ ଯଦି ଯେକୌଣସି ଏକ୍ସପ୍ରେସ୍ ଟ୍ରେନ୍କୁ ଦେଖିବେ, ସୁପରଫାଷ୍ଟ ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ୍ କଥା କୁହନ୍ତୁ, ବା ଦୂରନ୍ତ କଥା କୁହନ୍ତୁ, ବା ଯେକୌଣସି କଥା ଦିଅନ୍ତୁ, ଯେତକ ଧଦଳା ବୋଗି, ନଷ୍ଟ ବୋଗି, ରିଜେକ୍ଟେଡ୍ ବୋଗି ଅନ୍ୟ ଡିଭିଜନ୍ ଦ୍ୱାରା ସବୁ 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 ଇଷ୍ଟ କୋଷ୍ଟ ରେଲୱେକୁ ପଠାହେଉଛି, ସେ ବିଷୟରେ କ'ଣ କରୁଛନ୍ତି? ଆଜ୍ଞା, ପ୍ରଥମ ହେଉଛି ରେଲୱେ ଦାୟୀ, ଏଇଥିପାଇଁ ମୁଁ କରିବି। ଧରନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଲେ, କାମ ନ କରିବା ପାଇଁ ଦାୟୀ କିଏ? ହରଦାସପୁର ପାରାଦ୍ୱୀପରେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ସରିଲାଣି ଆପଣଙ୍କ 2013 ମସିହାରୁ, ଆପଣ ଆଜି ହେଲା 2020, 7 ବର୍ଷ ହେଲା ଆପଣ ପଇସା ପରେ ପଇସା ଦେଉଛନ୍ତି, ସେ ପ୍ରକଳ୍ପ କମ୍ପ୍ଲିଟ୍ ନ ହେବା କାରଣ, ତା ଠିକା ତ ଆପଣ ଦେଉଛନ୍ତି, ତାହେଲେ ନ ହେବା କାରଣଟା କ'ଣ? ଆପଣ ରାଜ୍ୟ ସରକାର ଉଦାହରଣ ସବୁ ଦେଉଛି, କେମିତି ରାଜ୍ୟ ସରକାରଙ୍କ କଥା କହୁଛନ୍ତି କିନ୍ତୁ ସେ ହଁ କହୁଛନ୍ତି, କାମ କରୁନାହାନ୍ତି। ଭୁବନେଶ୍ୱରରେ ରେଲୱେ ଷ୍ଟେସନ୍କୁ ଆମେ ଆଧୁନିକ କହିବା, ରାଜ୍ୟ ସରକାର କହିଲେ ସମ୍ପୂର୍ଣ୍ଣ ପଇସା ରାଜ୍ୟ ସରକାର ଖର୍ଚ୍ଚ କରିବ, MOU ସାଇନ୍ କରିବା ପାଇଁ ତାଙ୍କୁ 3 ବର୍ଷ ପଳାଇଗଲା, ଗତ ବର୍ଷ ସାଇନ୍ କରିଛନ୍ତି। ତେଣୁ ଏଭଳି ଯଦି କଥା ଆଉ କାର୍ଯ୍ୟ ଭିତରେ ବହୁତ ଫରକ ରହୁଛି, ଏମିତି ଅନେକ କଥା ଅଛି, କୋଷ୍ଟାଲ ହାଇୱେ, ଆପଣ 1000 କିଲୋମିଟର ହାଇୱେ, ବିଭିନ୍ନ କଥା ସବୁ କଥାରେ କୁହାହେଉଛି, କିନ୍ତୁ ବଜେଟ୍ରେ ପ୍ରୋଭିଜନ୍କୁ ଦେଖିବେ ଆଉ ତାଙ୍କର କାଗଜପତ୍ରକୁ ଦେଖିବେ ଆଉ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଦେଖିବେ, କଥା ଆଉ କାର୍ଯ୍ୟ ଭିତରେ ଆକାଶ ପାତାଳ ଫରକ ରହୁଛି। ଆମେ ଆଶା କରୁଛୁ, ଆମେ ଖୁସି ନିଶ୍ଚିନ୍ତ ଭାବରେ, ଓଡ଼ିଶାକୁ ଆପଣ ବଜେଟ୍ ଦେଉଛନ୍ତି ଅଧିକ, ଆମେ ଖୁସି, ଧନ୍ୟବାଦ, କିନ୍ତୁ ଆଜ୍ଞା ସେ ପଇସା ଆସୁଛନ୍ତି ଯେଉଁଟା ଆଣୁଛନ୍ତି, କରୁଛନ୍ତି କ'ଣ? ତା ହିସାବ ତ ମଧ୍ୟ ଦେବା ଉଚିତ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ସାଇଲେଣ୍ଟ କାହିଁକି? ଖାଲି ଆପଣ ଗୋଟେ କଥା ବାରମ୍ବାର କହୁଛନ୍ତି, ଲ୍ୟାଣ୍ଡ କଥା ଦେଲାନି ବୋଲି ହେଇପାରିଲାନି, କିନ୍ତୁ ବାସ୍ତବ କ'ଣ ଲ୍ୟାଣ୍ଡ? ଆସନ୍ତୁ, ତା ଦାୟିତ୍ୱ ପରିଶ୍ରମ କେଉଁଠି? ଫରେଷ୍ଟ କ୍ଲିୟରେନ୍ସ କେଉଁଠି ହେଉଛି? MOEF ହେଉଛି, ରାଜ୍ୟ ସରକାର ପ୍ରସ୍ତାବ, କେତେଟା ପ୍ରସ୍ତାବ ପଡ଼ିକି ରହିଛି? ଆପଣଙ୍କର ସୁକିନ୍ଦା ବାସପାଣି ପ୍ରୋଜେକ୍ଟ କେବେଠୁ ପଡ଼ିକି ରହିଛି? ସେ କେବେଠୁ ଆପ୍ରୁଭ୍ ହେବ?
ଆଜ୍ଞା ଯେତିକି ଫରେଷ୍ଟ ଆଜ୍ଞା ଯେତିକି ଫରେଷ୍ଟ କ୍ଲିୟରେନ୍ସ କଥା ଅଛି ସବୁ ଏମ୍ ଓଏ ପାଖରେ ପଡ଼ିକି ରହିଛି। ଜମି ଅଧିକରଣ ପାଇଁ ବଜେଟ୍ରେ ପ୍ରୋଭିଜନ୍ କରିକି ଆମେ କାମ ନ କରିବା ଏଇଟା ଗୋଟେ ପ୍ରହଳିକା, ଏଇଟା ଗୋଟେ ଆଳ। କିନ୍ତୁ ଆପଣ ଯଦି ଯଦି ତାଙ୍କର ଭାରତୀୟ ଜନତା ପାର୍ଟିର ରେଲୱେ ଉପରେ ଡିସ୍କସନ୍ କରିବା ଅଛି ତାହେଲେ ଇଷ୍ଟ କୋଷ୍ଟ ରେଲୱେ ମ୍ୟାନେଜରକୁ ଡାକନ୍ତୁ, 10 ବର୍ଷର ବଜେଟ୍ରେ କ'ଣ ଖର୍ଚ୍ଚ କରିଛନ୍ତି, କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିଛନ୍ତି ବୁଝାଇ ଦିଅନ୍ତୁ, ଆଉ କେତେ ଖର୍ଚ୍ଚ କରିପାରିନାହାନ୍ତି। ପଇସା ଅନୁଦାନ ଦେବା ଗୋଟେ କଥା, ଆଉ କେତେ ପଇସା ବର୍ଷ ଶେଷକୁ ଫେରିଯାଉଛି ତା ମଧ୍ୟ ହିସାବ ଦେବା ଉଚିତ। ଯଦି ଆପଣ ପ୍ରକୃତ ଦେଖିବେ ଏ 27,000 କୋଟି ଟଙ୍କା ପାଖାପାଖି ମାତ୍ର 10 ବର୍ଷ ଭିତରେ 6-7,000 କୋଟି ଟଙ୍କା ଯଦି କାମ ଓଡ଼ିଶାରେ ହେଇଥିବ ତାହେଲେ ବହୁତ। ତ ଇଏ ଗୋଟା ଓଡ଼ିଶା ଜନସାଧାରଣ ଗୋଟେ ପ୍ରହଳିକା ଦେଖାଇବା ବନ୍ଦ କରନ୍ତୁ।